ହାଇ ପିଲାମାନେ, ଆପଣଙ୍କୁ ସ୍ୱାଗତ କରୁଛି। ସ୍ମାର୍ଟନିଜ୍ ଓଡ଼ିଆକୁ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ଯେଉଁମାନେ ଏଇ ବର୍ଷ ପ୍ଲସ୍ ଟୁ ପାସ୍ କରିଛନ୍ତି ଆର୍ଟ୍ସ ସାଇନ୍ସ କମର୍ସ ତିନୋଟି ଷ୍ଟ୍ରିମ୍ ପିଲାମାନଙ୍କର ଗୋଟିଏ କମେଣ୍ଟ। ସାର୍, ଆମର ପ୍ଲସ୍ ଥ୍ରୀର ଅନଲାଇନ୍ ଆବେଦନ କେବେଠାରୁ ଷ୍ଟାର୍ଟ ହେବ, ଆମେ କେବେ ଆଡ଼ମିସନ୍ କରିବୁ, କ'ଣ ପାଇଁ ଏତେ ଲେଟ୍ ହେଉଛି ଆମର ଆଡ଼ମିସନ୍ ଡେଟ୍ ଆସିବାରେ, ଏମିତି ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା। ସବୁ ପ୍ରତୀକ୍ଷାର ଅନ୍ତ ଘଟିସାରିଛି, ଅଫିସିଆଲି ଅପଡ଼େଟ୍ ମଧ୍ୟ ଆସିସାରିଛି। ମୁଁ ଆପଣଙ୍କୁ କହିଥିଲି 15 ତାରିଖ ଭିତରେ ଆପଣମାନଙ୍କର ଘୋଷଣା ହୋଇଯିବ କେବେ ଆପଣମାନଙ୍କର ପ୍ଲସ୍ ଥ୍ରୀର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ। ସବୁ ପ୍ରତୀକ୍ଷାର ଅନ୍ତ ଘଟିସାରିଛି, ଅଫିସିଆଲି ଅପଡ଼େଟ୍ ମଧ୍ୟ ଆସିସାରିଛି। ଆଜି ଆମେ ଭିଡ଼ିଓରେ କହିଦେବି କେବେଠାରୁ ଆବେଦନ ଷ୍ଟାର୍ଟ ହେବ, କେବେ ଆବେଦନ ଶେଷ ହେବ, କେମିତି କ'ଣ ଆପଣମାନେ ଆବେଦନ କରିବେ, ସବୁ କଥା ମୁଁ ଆଜି ଭିଡ଼ିଓରେ କହିଦେବି। ଯଦି ଆପଣଙ୍କୁ ଅପଡ଼େଟ୍ଟି ପସନ୍ଦ ଆସେ, ନିହାତି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ପିଲାମାନେ, ପିଲାମାନେ ଯେଉଁ କଥାକୁ ୱେଟ୍ କରିଥିଲେ, ଯେଉଁଥିପାଇଁ ପିଲାମାନଙ୍କର ଦ୍ୱନ୍ଦ୍ୱ ଥିଲା କେବେଠାରୁ ପ୍ଲସ୍ ଥ୍ରୀର ଆଡ଼ମିସନ୍ ଷ୍ଟାର୍ଟ ହେବ, ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି ଯେ କି ଜୁନ୍ 19 ତାରିଖରୁ ଆପଣମାନେ ପ୍ଲସ୍ ଥ୍ରୀ ପାଇଁ ଆବେଦନ କରିପାରିବେ। ତିନୋଟି ଷ୍ଟ୍ରିମ୍ର ରହିଛି ଆପଣମାନଙ୍କର ଆର୍ଟ ସାଇନ୍ସ କମର୍ସ ତିନୋଟି ଷ୍ଟ୍ରିମ୍ର ପିଲାମାନେ ଜୁନ୍ 19 ତାରିଖଠାରୁ ଆବେଦନ କରିପାରିବେ। ଏହାର ଶେଷ ଡେଟ୍ ଆପଣଙ୍କର ରହିଛି ଜୁଲାଇ 4, ମାନେ 15 ଦିନ ପର୍ଯ୍ୟନ୍ତ ଆପଣମାନେ ପ୍ଲସ୍ ଥ୍ରୀ ପାଇଁ ଆବେଦନ କରିପାରିବେ। ଏହାପରେ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ, ତାପରେ ଆପଣମାନେ ଯାଇ କଲେଜକୁ ଆଡ଼ମିସନ୍ କରିପାରିବେ। ମୁଁ ଭାବୁଛି ଆପଣମାନଙ୍କ ଡାଉଟ୍ ଦୂର ହୋଇଥିବ, ମୁଁ ଆଉଥରେ କହିଦେଉଛି, ଆପଣମାନଙ୍କର ଜୁନ୍ 19ରୁ ଆବେଦନ ଷ୍ଟାର୍ଟ ହେବ, ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ପ୍ଲସ୍ ଥ୍ରୀର ଆବେଦନ ଚାଲିବ। ଯଦି ଆପଣଙ୍କୁ ଅପଡ଼େଟ୍ଟି ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।